ଦର୍ଶକ ବନ୍ଧୁ, ଆଜି ମୁଁ ଏପରି ପାଞ୍ଚଟି ପ୍ରାକୃତିକ ଘଟଣା ବିଷୟରେ କହିବାକୁ ଯାଉଛି, ଯାହା ବିଷୟରେ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ନାହିଁ, ବରଂ ଆପଣଙ୍କର ମନ ବିଚଳିତ ହେବାରେ କେହି ବି ରୋକିପାରିବେ ନାହିଁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ, କାରଣ ଆପଣ ଆଜି ପର୍ଯ୍ୟନ୍ତ ଏପରି ଘଟଣା କେବେ ଦେଖିନଥିବେ। ଅଣ୍ଡର ୱାଟର ଭଲକେନୋ, ଜ୍ୱାଳାମୁଖୀ ବିସ୍ଫୋରଣ ଦେଖିବା ଅତ୍ୟନ୍ତ ଚମତ୍କାର, କିନ୍ତୁ ଭୟାନକ ମଧ୍ୟ ଏବଂ ପାଣିରେ ବହୁଥିବା ଲାଭା ଦେଖିବା ପରେ ଆପଣ ଜୀବନ ସାରା କେବେ ଭୁଲି ପାରିବେ ନାହିଁ। ଦୁନିଆରେ ପାଖାପାଖି 522ଟି ଆକ୍ଟିଭ ଜ୍ୱାଳାମୁଖୀ ରହିଛି। ସେଥିମଧ୍ୟରୁ 68ଟି ପାଣି ଭିତରେ ଏବଂ ଅନେକ ଜ୍ୱାଳାମୁଖୀ ଏପର୍ଯ୍ୟନ୍ତ ଖୋଜା ଚାଲିଛି। ଆପଣ ନିଶ୍ଚିତ ଦେଖିଥିବେ ଯେ ନିଆଁକୁ ପାଣି ସାହାଯ୍ୟରେ ବୁଝେଇବା, କିନ୍ତୁ ପାଣି ନିଆଁରେ ଜଳିବା ଦେଖିଛନ୍ତି କି? ଏହା ଏକ ଭିନ୍ନ ଅନୁଭୂତି। ଆଇସ୍ ସୁନାମି, ଏହି ଦୃଶ୍ୟଟି ହେଉଛି ଏକ ସୁନାମିର, ଯାହା ସମୁଦ୍ରରେ ଭୂକମ୍ପ ଯୋଗୁଁ ଘଟିଥିଲା। କିନ୍ତୁ ଏପରି ଏକ ସୁନାମି ମଧ୍ୟ ଅଛି, ଯାହା ପ୍ରବଳ ପବନ ଏବଂ ବରଫ ଦ୍ୱାରା ଘଟିଥିଲା, ଯାହା ଏକ ବିରଳ ପ୍ରାକୃତିକ ଘଟଣା, ଯେଉଁଥିରେ ଜମିଥିବା ବରଫ ତରଳିକି ସମୁଦ୍ର କୂଳକୁ ଯିବା ଆରମ୍ଭ କରେ। କହିବାକୁ ଗଲେ ତ ଏଥିରେ କୌଣସି ବିପଦ ନାହିଁ, କାରଣ ଏହା ସମୁଦ୍ର କୂଳଠାରୁ ଅଧିକ ଦୂରରେ ଯାଇପାରେ ନାହିଁ। ଫାୟାର ଟର୍ନାଡୋ, ଆପଣ ପବନ ଘୂର୍ଣ୍ଣିବଳୟକୁ ତ ଅନେକ ଥର ଦେଖିଥିବେ, କିନ୍ତୁ ନିଆଁ ଘୂର୍ଣ୍ଣିବଳୟ କେବେ ଦେଖିଛନ୍ତି କି? ହଁ ଦର୍ଶକ ବନ୍ଧୁ, ଦୁନିଆରେ ଏପରି ଅନେକ ସ୍ଥାନ ଅଛି, ଯେଉଁଠାରେ ଭୂଇଁରୁ ଆକାଶ ପର୍ଯ୍ୟନ୍ତ ଅଗ୍ନି ଘୂର୍ଣ୍ଣିବଳୟ ତିଆରି ହୁଏ। ଏହାର ସୃଷ୍ଟି ହେବାର ମୁଖ୍ୟ କାରଣ ହେଲା ଅଧିକ ନିଆଁ ଜଳିବା ବୋଲି ବିଶ୍ୱାସ କରାଯାଏ। ଆଉ ଏହା ସେ ପର୍ଯ୍ୟନ୍ତ ଶେଷ ହୁଏ ନାହିଁ, ଯେପର୍ଯ୍ୟନ୍ତ ଆଖପାଖର ସମସ୍ତ ଜିନିଷ ଗୁଡ଼ିକ ଜାଳି ନ ଦେଇଛି। ବବଲ ବେଥ୍ ଫ୍ଲୋଡ୍, ଦୁନିଆରେ ଏପରି ଅନେକ ଜାଗା ଅଛି, ଯେଉଁଠାରେ ଅଜବ ପ୍ରକାରର ପ୍ରାକୃତିକ ଘଟଣା ଦେଖିବାକୁ ମିଳିଥିଲା, ଯାହା ବାସ୍ତବରେ ବହୁତ ଅଦ୍ଭୁତ, ଯେଉଁଠାରେ ଆପଣ କେବଳ ସବୁଆଡ଼େ ବରଫ ଫେଣ ହିଁ ଦେଖିବାକୁ ପାଇବେ। ଶେଷଥର ପାଇଁ 2007ରେ ଅଷ୍ଟ୍ରେଲିଆରେ ଏହି ଘଟଣା ଦେଖିବାକୁ ମିଳିଥିଲା। ଏହି ବିରଳ ଦୃଶ୍ୟକୁ ଉପଭୋଗ କରିବାକୁ ଲୋକମାନେ ଘରୁ ବାହାରି ସମୁଦ୍ର କୂଳକୁ ପହଞ୍ଚି ଯାଉଥିଲେ। ବ୍ରିନିକଲ, ପ୍ରାକୃତିକ ସବୁବେଳେ ଭିନ୍ନ ଉପାୟରେ ଆମକୁ ଆଶ୍ଚର୍ଯ୍ୟ କରୁଥାଏ। ବ୍ରିନିକଲ ହେଉଛି ସେଥିମଧ୍ୟରୁ ଗୋଟିଏ, ଯାହା ପାଣିକୁ ଭିତରୁ ଜମେଇ ଦିଏ। ତାପରେ ସେ ଯେକୌଣସି ଜୀବ ସେ ରାସ୍ତାରେ ଗଲେ ଜମେଇକି ହତ୍ୟା କରିଦିଏ। ଏହାକୁ ମୃତ୍ୟୁର ବରଫ ବୋଲି ମଧ୍ୟ କୁହାଯାଏ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା? ଆଶା କରେ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଗୋଟେ ଲାଇକ୍ କରିଦିଅନ୍ତୁ, କାରଣ ଏଇଭଳି ଭିଡ଼ିଓ ବନାଇବା ପାଇଁ ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିଥାଏ। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।